ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାକୁ ସ୍ୱାଗତ। ଆସନ୍ତୁ ଜାଣିବା, ଲାଜକୁଳି ଗଛ ହଲିଗଲେ ପତ୍ରଗୁଡ଼ିକ ସଂକୁଚିତ ହୋଇଯାଏ କାହିଁକି? ଆମେରିକାର ଉଦ୍ଭିଦ ବିଜ୍ଞାନୀ କ୍ଲେ ବ୍ୟାକ୍ଷ୍ଟର ଦୀର୍ଘଦିନ ଗବେଷଣା କରି ପ୍ରମାଣ କଲେ ଯେ ଉଦ୍ଭିଦମାନେ ସ୍ନେହ, ସମ୍ବେଦନଶୀଳତା ତଥା ଘୃଣା ଆଦି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। ସେ ପଲିଗ୍ରାଫ ଯନ୍ତ୍ର ସାହାଯ୍ୟରେ ପ୍ରମାଣ କଲେ ଲାଜକୁଳି ଏକ ସମ୍ବେଦନଶୀଳ ଲତା। ଲାଜକୁଳି ପତ୍ରରେ ସମ୍ବେଦନଶୀଳତା ଅଧିକ ପରିମାଣ ହେତୁ ସ୍ପର୍ଶ କଲେ ତାହା ନିମୀଳିତ ହୋଇଯାଏ। ବୈଜ୍ଞାନିକ ଦୃଷ୍ଟିରେ ଲାଜକୁଳି ଲତା ଝାଉଁଳିବା ଅନ୍ୟ କାରଣ ଏହାର ପତ୍ରବୃନ୍ତର ଫୁଲ ନିମ୍ନଭାଗ ଜୀବକୋଷ ସ୍ଥିତାବସ୍ଥାର ପରିବର୍ତ୍ତନ। ଏହାର ପତ୍ରର ଡେମ୍ଫ ଗଛର କାଣ୍ଡରେ ଲାଗି ଫୁଟିଥାଏ। ତା ଭିତରେ କୋଷଗୁଡ଼ିକ ଛାଡ଼ି ଛାଡ଼ି ରହିଥାନ୍ତି। ଉଦ୍ଭିଦ କୋଷ ଚାରିପଟେ ଏକ ଆବରଣ ଥାଏ। ଫୁଲା ଜାଗାରେ ରହିଥିବା କୋଷଗୁଡ଼ିକର ଆବରଣ ଭିତରେ ଥିବା ପାଣିର ଚାପରେ କୋଷଗୁଡ଼ିକ ଫୁଲି ଡେମ୍ଫକୁ ଉପରକୁ ଟେକି ପତ୍ରଗୁଡ଼ିକୁ ଖୋଲି ରଖିଥାଏ। ଲତାକୁ ଛୁଇଁଲେ ବା କୌଣସି କାରଣରୁ ହଲିଗଲେ ସେହି ଫୁଲିବା ସ୍ଥାନରୁ ପଟାସିୟମ୍ ଆୟନ ନାମକ ଏକ ରାସାୟନିକ ଦ୍ରବଣ କାଣ୍ଡ ଭିତରୁ ବହିଯାଏ। ତେଣୁ ଫୁଲା ସ୍ଥାନରେ ଜଳର ଚାପ କମି ମୂଳ ଢିଲା ହୋଇଯିବା ହେତୁ ଡେମ୍ଫଟି ତଳକୁ ଓହଳି ପଡ଼େ ଓ ପତ୍ରଗୁଡ଼ିକ ସଂକୁଚିତ ବା ବୁଜି ହୋଇଯାଆନ୍ତି। ଲତାଟିକୁ କିଛି ସମୟ ପାଇଁ ବିବ୍ରତ ବା ବିଚଳିତ ନ କଲେ ପତ୍ରଗୁଡ଼ିକ ପୁଣି ପ୍ରାୟ ଅଧଘଣ୍ଟା ପରେ ପୂର୍ବାବସ୍ଥାକୁ ଫେରିଆସନ୍ତି। ବର୍ତ୍ତମାନ ପୃଥିବୀରେ ପ୍ରାୟ 5 ଲକ୍ଷ ଜାତିର ଉଦ୍ଭିଦ ଅଛନ୍ତି। ତନ୍ମଧ୍ୟରୁ ଲାଜକୁଳି ପରି 450ଟି ଜାତିର ଉଦ୍ଭିଦ ଅଛନ୍ତି। ସେଗୁଡ଼ିକ ମିମୋସା ଶ୍ରେଣୀ ଅଟନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆମ ଭିଡ଼ିଓ ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।